ପାଇପ୍ଟା ଆମର ଖରାପ ହେଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ୱାସିଂ ମେସିନ୍ ପାଇପ୍ରେ ପୁରେଇବା। ଆସ ଭାଇମାନେ ଟିକେ ଶିଖ। ପୁରୀ ଲଗେଇ କ'ଣ କରୁଛ? ଏଇଟା କଟା ହଉଛି ଦେଖେ, ଏଇଟା ଗୋଟେ ପାଉଡର ବୁଝିଲୁ। ଆକୁ ବନ୍ଦ ନଳ ଯୋଉଠି ଥିବ ପୁରେଇ ଦେଲେ ପୁରା ଚିକଚିକ ହେଇକି ସଫା ହେଇଯିବ। ନଳ ମାନେ ପାଇପ୍ ବୁଝିଲୁ। ଏଇ ୱାସିଂ ମେସିନ୍ ଏବେ କ'ଣ କରାଯିବ? ଦେଖ ଦେଖ କ'ଣ କରୁଛି। ହଉ ଦେଖାନ୍ତୁ କ'ଣ କରୁଛନ୍ତି ଆପଣ ମାନେ। ବର୍ତ୍ତମାନ ଆକୁ ଏମିତି ଗୋଟେ ପାଉଡର ପ୍ୟାକେଟ ତା ଭିତରେ ପୁରେଇ ଦବ। ତାପରେ ଆଉ ଗୋଟେ ପ୍ୟାକେଟ କ'ଣ କରିବ ନା ଗ୍ଲାସ ଟା ଦିଅ। ବସିକି ବି ତ ପାଣି ନେଇ ଆସ। କ'ଣ କହୁଛ? କ'ଣ କରିବା ନଣ୍ଡା ମୁଣ୍ଡଟା ତ ଭାରି ସୁନ୍ଦର ଦେଖାଯାଉଛି। ନଣ୍ଡା ମୁଣ୍ଡ ମୋ ଜେଜେମା ଚାଲିଗଲେ, ସାନ ମା, ତାକୁ ଟିକେ ଦାନ କଲି, ବାଳ ଦାନ କଲି। ତାପରେ ଏମିତି ପକେଇଦବ ଗ୍ଲାସରେ ପକେଇଦବ ପୁରା ସରବତ ଭଳିଆ ଦେଖିଛୁ। ପିଓନି ଆଗକୁ, ଏଇଟା ନାଳ ସଫା ପାଇଁ। ତାପରେ ନଳା ସଫା ପାଇଁ, ନାଳ ନୁହଁ। ହଁ ତାକୁ ନାଳ କୁହନ୍ତି, ଆମର ଏଠି ପାଇପ୍ ନାଳ। ଆଉ ଟିକେ ପାଣି ଦବା କିଛି ସମୟ। ବର୍ତ୍ତମାନ ନଣ୍ଡାକୁ ଆପଣଙ୍କର କ'ଣ କରୁଛି କାମ? ବର୍ତ୍ତମାନ ପାଣି ଆଉ ଖୋଲିବନି। ପାଣି ବର୍ତ୍ତମାନ ଅଧଘଣ୍ଟା ପାଇଁ ବନ୍ଦ। ତାପରେ ନାଳ ଭିତରେ ଜୋଳିଆ ସଫା ହେଇଯିବ ଆଉ।